ଚମ୍ପା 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 ଏ ଚମ୍ପା ଚମ୍ପା ବାବୁ ଜାଗା ଜାଗା କିଛି ଦେଖୁନୁ ସବୁ ବାଡେଇ ଦଉଛ କଣ ହେଇଛି ବାବୁ ଏତେ ରାତିରେ କଣ ପାଇଁ ଆସିଛ ନାଇଁ ସେ କଥା କଣ କି ଚମ୍ପା ତୁ କଣ ଆଜି ଘୁଙ୍ଗୁର ପିନ୍ଧିଛୁ କି ଘୁଙ୍ଗୁର ନାଇଁ ପରିବ ସେ ଆଚ୍ଛା ଚମ୍ପା ହଁ ଆଚ୍ଛା ଆଜି କଣ ତୋର ଗୁରୁବାର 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 କାହିଁକି ନାଇଁ ମୁଁ ସେ କଥା କଣ କି ସେପଟେ ସବୁ ଗୁରୁବାର ତ ମୁଁ ଭାବିଲି କାଳେ ତୁ ଗୁରୁବାର କରୁଥିବୁ ତୋର ଗୁରୁବାର କି ନାଇଁ ନାଇଁ ବାବୁ ମୁଁ ଗୁରୁବାର ଫୁରୁବାର କିଛି କରେ ନା ଆଉ ମୁଁ ସବୁ ବାର ଆମିଷ ଖାଏ ଆଉ ଆମିଷ ଖୁଆଇବି କଣ କହୁଛୁ ତୁ ଆଜ୍ଞା ଆଜି ତାହେଲେ ଏଇଠି ଶୋଇପଡିବା ଆଉ चलना